ପିଲାମାନେ ଆଜି ଆମେ ଏକ ଦୁଇ ଲେଖିବା ଏକ ଦୁଇ ଦୁଇ ତିନି ତିନି ଚାରି ଚାରି ପାଞ୍ଚ ପାଞ୍ଚ ଛଅ ଛଅ ସାତ ସାତ ଆଠ ଆଠ ନଅ ନଅ ଏକରେ ଶୂନ ଦଶ ଏକରେ ଶୂନ ଦଶ ଏକରେ ଏକ ଏଗାର ଏକରେ ଏକ ଏଗାର ଏକରେ ଦୁଇ ବାର ଏକରେ ଦୁଇ ବାର ଏକରେ ତିନି ତେର ଏକରେ ତିନି ତେର ଏକରେ ଚାରି ଚଉଦ ଏକରେ